ଏବେ କ୍ରିକେଟ୍ ଫିବର୍। ବିଶ୍ୱକପ୍ ମ୍ୟାଚ୍ର ସିଜିନ୍ ହୋଇଥିବାରୁ କ୍ରୀଡ଼ା ପ୍ରେମୀଙ୍କୁ ଆଉ ରାତିରେ ନିଦ ହେଉନି। କ୍ରିକେଟ୍ ଦେଖିବାକୁ ସମସ୍ତେ ପାଗଳ। ସହଜେ ଏବେ ବିଶ୍ୱକପ୍ ଚାଲିଛି, ତେଣୁ ଯିଏ ନାହିଁ ସିଏ ମ୍ୟାଚ୍ ଦେଖିବାରେ ବ୍ୟସ୍ତ ଅଛନ୍ତି। ଆଉ ଏହାରି ଭିତରେ ବିଶ୍ୱକପ୍ 2023ରେ ଫାଇନାଲ୍ରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ସେମିଫାଇନାଲ୍ରେ ନ୍ୟୁଜିଲାଣ୍ଡକୁ 70 ରନ୍ରେ ପରାସ୍ତ କରି ଭାରତ ଫାଇନାଲ୍ ଟିକେଟ୍ ହାସଲ କରିଛି। ଆସନ୍ତା ରବିବାର ଭାରତ ଅଷ୍ଟ୍ରେଲିଆ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି, ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦରେ ହେବାକୁ ଥିବା ଆଇସିସି ବିଶ୍ୱକପ୍ ଫାଇନାଲ୍ରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ସେପଟେ ଭାରତ ନ୍ୟୁଜିଲାଣ୍ଡକୁ ହରାଇବା ପରେ ମୋଦି ପ୍ରଶଂସା କରିଥିଲେ ପୁରା ଟିମ୍କୁ, ଆଉ ସେ ଜଣେ ବଡ଼ କ୍ରିକେଟ୍ ପ୍ରଶଂସକ ବୋଲି ମଧ୍ୟ ଜଣାପଡ଼ିଛି। କାରଣ ବିରାଟ କୋହଲି ଏବଂ ମହମ୍ମଦ ସାମି ଯେମିତି ଧୂଳି ଚଟାଇଛନ୍ତି ପ୍ରତିପକ୍ଷ ଖେଳାଳିଙ୍କୁ, ତାହାକୁ ନେଇ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସୋସିଆଲ ମିଡିଆରେ ଢେର ସାରା ପ୍ରଶଂସା ମଧ୍ୟ କରିଛନ୍ତି ସାଧାରଣ ଜନତା। ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ କୋଲକାତାରେ ଖେଳାଯାଇଥିଲା, ଆଉ ଏଥିରେ ସାଉଥ ଆଫ୍ରିକାକୁ ଧୂଳି ଚଟାଇ ବିଜୟୀ ହୋଇଥିଲା କଙ୍ଗାରୁ ଟିମ୍। ତେଣୁ ଆଗାମୀ ଦିନ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମ୍ୟାଚ୍ରେ ଗୋଟିଏ ଥର ହେଲେ ବି ଭାରତ ହାରିନି, ତେଣୁ ଏଥର ବିଶ୍ୱକପ୍ ଭାରତ ହିଁ ନେବ ବୋଲି ସମସ୍ତେ ଜାଣିଛନ୍ତି। ହେଲେ ବି ରବିବାରକୁ ସମସ୍ତଙ୍କର ଅପେକ୍ଷା ରହିଛି। ସେପଟେ ମୋଦି ଯାଉଥିବାରୁ ଦର୍ଶକଙ୍କ ମଧ୍ୟରେ ବି ଏକ୍ସାଇଟମେଣ୍ଟ ଭରି ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।